WhatsApp ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏଣିକି ଏହି ସବୁ ମୋବାଇଲ ଫୋନ୍ରେ ଆଉ ଚାଲିବନି WhatsApp। ମୋଟ ଉପରେ ଗ୍ରାହକଙ୍କୁ ପୁଣି ଥରେ WhatsApp ଦେଇପାରେ ବଡ଼ ଝଟକା। ସ୍ୟାମସଙ୍ଗରୁ ଆରମ୍ଭ କରି ଆଇଫୋନ୍ ପର୍ଯ୍ୟନ୍ତ ପ୍ରାୟ ଅନେକ କମ୍ପାନୀର ଦାମୀ ଫୋନ୍ରେ ବି କାମ କରିବନି WhatsApp। ତେବେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ କେଉଁ କେଉଁ ମୋବାଇଲରେ WhatsApp କାମ କରିବନି ସେ ନେଇ କମ୍ପାନୀ ପକ୍ଷରୁ ତାଲିକା ପ୍ରକାଶ ପାଇଛି। ତେବେ ଏହି ତାଲିକାରେ ଆପଣଙ୍କ ମୋବାଇଲ ତାଲିକା ରହିଛି, ତେବେ ଆପଣ ଅନ୍ୟ ବିକଳ୍ପ ଖୋଜି ନିଅନ୍ତୁ, କାରଣ WhatsApp ବନ୍ଦ ହୋଇଗଲେ ଅଟକି ଯାଇପାରେ ଆପଣଙ୍କର ଜରୁରୀ କାମ। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଯଦି ଆପଣଙ୍କର Android OS 4.1 ବା ତାଠାରୁ କମ୍ ଭର୍ଜନ୍ ଅଛି, ତେବେ WhatsApp ଆପଣଙ୍କ ଫୋନ୍ରେ ଆଉ କାମ କରିବନି। ତେଣୁ ଏହି ଲୋକପ୍ରିୟ ଆପ୍ସ ବନ୍ଦ ହୋଇଯିବ। ପୂର୍ବରୁ ଆପଣ ସତର୍କ ହୋଇଯାଆନ୍ତୁ, କାରଣ ଅନେକ କାମ ଆପଣ WhatsAppରେ କରୁଛନ୍ତି। ଏହା ସ୍ପଷ୍ଟ କରୁଛୁ କି ଆପଣ ଯଦି ଆଇଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଫୋନ୍ରେ 90S9 କିମ୍ବା ପୁରୁଣା ସଫ୍ଟୱେର୍ ଥିଲେ WhatsApp କାମ କରିବନି। ତେବେ ଜାଣିନିଅନ୍ତୁ କେଉଁ ଫୋନ୍ରେ କାମ କରିବନି WhatsApp। Lenovo A820, HTC Desire 15, Samsung Galaxy Trend Lite, Samsung Galaxy X Cover 2, Samsung Galaxy Trend 2, Sony Xperia M, Lenovo A820, Samsung Galaxy Core, Samsung Galaxy S2, LG Lucid 2, JioPhone 2, iPhone SE, iPhone S ଆଦି ଫୋନ୍ରେ ଆଉ କାମ କରିବନି WhatsApp। ଏହା ସହ ଆଉ କେଉଁ କେଉଁ ଫୋନ୍ରେ କାମ କରିବନି WhatsApp ତାର ପୁଣି ଏକ ନୂଆ ତାଲିକା କମ୍ପାନୀ ପକ୍ଷରୁ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ତେବେ ଆପଣ ଏହି ମୋବାଇଲ ସବୁ ବ୍ୟବହାର କରୁଛନ୍ତି, ତେବେ ନିକଟସ୍ଥ ମୋବାଇଲ ରିଟେଲର ସହ ଯୋଗାଯୋଗ କରିବା ପାଇଁ କମ୍ପାନୀ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆପଣ ଆଗରୁ ବ୍ୟସ୍ତ ନ ହୋଇ ନିକଟସ୍ଥ ମୋବାଇଲ ରିଟେଲରଙ୍କ ସହ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।